ଇସ୍ରୋର ଶକ୍ତି ଦେଖିଲା ସାରା ବିଶ୍ୱ। ଜାପାନ ମାଗୁଛି ଇସ୍ରୋର ସାହାଯ୍ୟ। ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବା ପାଇଁ ମାଗିଲା ସାହାଯ୍ୟ। ହଁ ଦର୍ଶକ ବନ୍ଧୁ, ବିଶ୍ୱର ପ୍ରଥମ ଦେଶ ଭାବେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରି ଭାରତ ଇତିହାସ ରଚିଥିଲା। ତେବେ ଭାରତ ପରବର୍ତ୍ତୀ ମୁନ୍ ମିଶନ ପାଇଁ ଜାପାନକୁ ମଧ୍ୟ ସାଉଥ ପୋଲକୁ ନେଇକରି ଯିବ। ଏନେଇ ଦୁଇ ଦେଶ ମଧ୍ୟରେ ବୁଝାମଣା ହୋଇଛି। ଏହି ମିଳିତ ମିଶନ ପାଇଁ ଦୁଇ ଦେଶର ବୈଜ୍ଞାନିକମାନେ କାମ କରୁଛନ୍ତି। ଏଥିସହିତ ନାସା ଓ ୟୁରୋପୀୟ ମହାକାଶ ସଂସ୍ଥା ମଧ୍ୟ ଏହି ମିଶନ ପାଇଁ କ୍ରମାଗତ ଭାବେ ସହଯୋଗ କରୁଛନ୍ତି। ଚନ୍ଦ୍ରଯାନ 3 ଚନ୍ଦ୍ରରେ ସଫଳ ଭାବେ ଅବତରଣ କରିବା ପରେ ଏବେ ଭାରତ ଜାପାନକୁ ମଧ୍ୟ ଏ କ୍ଷେତ୍ରରେ ସହଯୋଗ କରିବ। ଜାପାନର ସ୍ପେସ୍ ରିସର୍ଚ୍ଚ ଏଜେନ୍ସି ଜାକ୍ସା ଏଥିପାଇଁ ଇସ୍ରୋ ସହ ଆଲୋଚନା ମଧ୍ୟ କରିଛି। ଦୁଇ ଦେଶର ମହାକାଶ ସଂସ୍ଥା ମିଶି ନୂଆ ମୁନ୍ ମିଶନ ଉପରେ କାମ କରୁଛନ୍ତି। ଏହାକୁ ଲୁପେକ୍ସ ନାମ ଦିଆଯାଇଛି। ଭାରତରେ ଏହାକୁ ଚନ୍ଦ୍ରଯାନ 4 ବୋଲି କୁହାଯାଇଛି। ନିକଟରେ ଚନ୍ଦ୍ରଯାନ 3ରେ ସଫଳତା ହାସଲ କରି ସାରା ବିଶ୍ୱରେ ଭାରତର ଦବଦବା ଜାହିର ହୋଇଥିଲା। ବିଶ୍ୱର ଚତୁର୍ଥ ଦେଶ ଭାବେ ଭାରତ ଚନ୍ଦ୍ରରେ ପହଞ୍ଚିବାରେ ସକ୍ଷମ ହୋଇଛି। ଭାରତ ପରେ ଏବେ ଜାପାନ ମଧ୍ୟ ନିଜର ସ୍ମାର୍ଟ ଲ୍ୟାଣ୍ଡର ସ୍କିମ୍କୁ ଚନ୍ଦ୍ରପୃଷ୍ଠରେ ଅବତରଣ କରାଇବାକୁ ଚାହୁଁଛି। ପରବର୍ତ୍ତୀ ମୁନ୍ ମିଶନ ପାଇଁ ଜାପାନର ଜାକ୍ସା ପୂର୍ବରୁ ଇସ୍ରୋ ସହ ହାତ ମିଳାଇଥିଲା। ଚନ୍ଦ୍ରର ଦକ୍ଷିଣ ଧ୍ରୁବକୁ ସମ୍ପୂର୍ଣ୍ଣ ଭାବେ ଅଧ୍ୟୟନ କରିବା ଓ ଜଳର ସମ୍ଭାବନା ବିଷୟରେ ଜାଣିବା ଏହି ମାନବ ରହିତ ମିଶନର ମୁଖ୍ୟ ଉଦ୍ଦେଶ୍ୟ। ଏହି ମିଶନ 2025ରେ ଲଞ୍ଚ ହେବ ଏବଂ ତାହା 3ରୁ 6 ମାସ ପର୍ଯ୍ୟନ୍ତ ଚାଲିବ ବୋଲି ଜାକ୍ସା ପକ୍ଷରୁ କୁହାଯାଇଛି।